13 ଜୁଲାଇରୁ କିପରି ରହିବ 20 ଜୁଲାଇ ପର୍ଯ୍ୟନ୍ତ। ସିଂହ ରାଶିମାନଙ୍କ ପାଇଁ ଏହି ସପ୍ତାହଟି ଶୁକ୍ର ଓ କେତୁଙ୍କର ଯୁକ୍ତି ରହୁଛି। ତ ଏହାଦ୍ୱାରା କି ଆପଣଙ୍କର ଫ୍ରେଣ୍ଡସ୍ମାନଙ୍କ ଠାରୁ ଆପଣ ଫାଇନାନ୍ସିଆଲି ସହଯୋଗ ପାଇପାରନ୍ତି। ଯଦି ଆପଣଙ୍କର ଟଙ୍କା ପଇସା କିଛି ଦରକାର ଥିଲା, ଆପଣ ଲୋନ୍ ଆଣିବାକୁ ଚାହୁଁଛନ୍ତି, ତ ଆପଣଙ୍କ ଫ୍ରେଣ୍ଡସ୍ ଆପଣଙ୍କୁ ସପୋର୍ଟ କରିପାରନ୍ତି ବା ସାହାଯ୍ୟ କରିପାରନ୍ତି। ତ ଏହି ସମୟରେ ଆପଣ କୂଟନୈତିକ ମାମଲାରେ ଆପଣ ସଫଳତା ବା ସକ୍ସେସ୍ ପାଇବେ। ତ ସପ୍ତାହର ମଧ୍ୟରେ ଆପଣଙ୍କର ଆର୍ଥିକ ସ୍ଥିତି ଦେଖାଯାଏ ତ ଧନ ଇଏରେ ଦେଖାଯାଏ ତ ଆପଣଙ୍କର ଖର୍ଚ୍ଚ ମଧ୍ୟ ଏହି ସମୟରେ ରହିବ, ହେଲେ ଆପଣଙ୍କୁ କୌଣସି କ୍ଷେତ୍ରରୁ ଲାଭ ମଧ୍ୟ ପ୍ରଦାନ ପାଇବେ, ଆପଣ ସହଯୋଗ ପାଇବେ, ଯାହାଦ୍ୱାରା କି ଆପଣଙ୍କ ବଜେଟ୍ ସନ୍ତୁଳନ ରହିବ। ଇନକମ୍ ବି ହେବ ପ୍ଲସ୍ ଖର୍ଚ୍ଚ ବି ରହୁଛି ଏହି ସପ୍ତାହରେ। ତ ସପ୍ତାହର ଅନ୍ତରେ ବା ଶେଷ ସପ୍ତାହ ଆଡ଼କୁ ତ କୌଣସି ଫାଇନାନ୍ସିଆଲ୍ ସ୍ଥିତି ପାଇଁ ଆପଣ ଯଦି କୌଣସି ଯାତ୍ରା କରୁଛନ୍ତି, ତାହେଲେ ମଧ୍ୟ ଆପଣଙ୍କୁ ଲାଭ ମିଳିବ। ତ ସମ୍ପର୍କରେ ଏହି ସମୟରେ ଆପଣଙ୍କ ରିଲେସନସିପ୍ରେ ଆପଣଙ୍କୁ ତ ବିଶେଷ କରି ଚୁପ୍ ରହିବାକୁ ପଡ଼ିବ। କୌଣସି ଫେସଲା ନେଉଛନ୍ତି, ତାହେଲେ ବୁଝି ବିଚାରି ନିଅନ୍ତୁ, ନହେଲେ ଆପଣଙ୍କ ରିସ୍ତାରେ ତନାବ ଆସିପାରେ। ତ ସରକାରୀ କାର୍ଯ୍ୟରୁ ମଧ୍ୟ ଆପଣଙ୍କୁ ଏହି ସପ୍ତାହରେ ଲାଭପ୍ରାପ୍ତ ହେବ। ତ ଏହି ସମୟରେ ଇଣ୍ଟରଭ୍ୟୁ ଯଦି ଆପଣ ଦେଉଛନ୍ତି, ତାହେଲେ କାଫି ଆପଣଙ୍କୁ ସଫଳତା ମିଳିବାର ଯୋଗ ରହୁଛି। ତ ଉପାୟ ଦୃଷ୍ଟିରୁ କ'ଣ କରିବେ ଯାହାକି ସପ୍ତାହକୁ ଆହୁରି ଶୁଭ ବନେଇବ? ତ ସୂର୍ଯ୍ୟଙ୍କ ଶୁଭ ଫଳ ପାଇବା ପାଇଁ ଆପଣଙ୍କୁ କ୍ରୋଧ ଓ ଅହଙ୍କାରରୁ ବଞ୍ଚିବାକୁ ପଡ଼ିବ, ଯାହାଦ୍ୱାରା କି ଆପଣଙ୍କ ସୂର୍ଯ୍ୟ ଖରାପ ହେବେନି, ଭଲ ରହିବେ। ତ ଗୁରୁଙ୍କ ଶୁଭ ଫଳ ପ୍ରାପ୍ତ ପାଇଁ ଆପଣଙ୍କ ଧାର୍ମିକ ପୁସ୍ତକ ଦାନ ଯଦି କରିବାକୁ ଚାହୁଁଛନ୍ତି, ଛୋଟ ଛୋଟ ଗୀତା ବହି ହେଉ କିମ୍ବା କୌଣସି ପୁରାଣ ପୋଥି ଆପଣ ଏହି ସପ୍ତାହରେ ଦାନ କରିପାରିବେ, ଯାହାଦ୍ୱାରା କି ଆପଣଙ୍କର ଏହି ସପ୍ତାହ ବହୁତ ବିଶେଷ ଭାବରେ ଫଳପ୍ରଦ ଓ ଶୁଭମୟ ରହିବ। ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲନ୍ତୁନି। ଜୟ ଜଗନ୍ନାଥ।